ଏବଂ ଆଜିର ଯାହା ପ୍ରସଙ୍ଗ ରହିଛି ସୁଭଦ୍ରାକୁ ଆଧାର ଏବଂ ଆଜିଠାରୁ ସୁଭଦ୍ରା ଯୋଜନାର ପଞ୍ଜୀକରଣ ଆରମ୍ଭ ହୋଇଛି। ଅଙ୍ଗନବାଡ଼ି କେନ୍ଦ୍ର, ବ୍ଲକ ଏବଂ ପୌରାଞ୍ଚଳ ଅଫିସ, ମୋ ସେବା ଏବଂ ସାଧାରଣ ସେବା କେନ୍ଦ୍ରରୁ ମାଗଣାରେ ଫର୍ମ ମିଳିବ। ମୋ ସେବା ଏବଂ ସାଧାରଣ ସେବା କେନ୍ଦ୍ରରେ ଦାଖଲ କରିପାରିବେ କେବଳ ଘରର ସାଧାରଣ ମହିଳା ନୁହନ୍ତି, ଅଙ୍ଗନବାଡ଼ି ଏବଂ ଆଶାକର୍ମୀ ବି ସୁଭଦ୍ରା ଯୋଜନା ପାଇଁ ଆବେଦନ କରିପାରିବେ। ସିଆର୍ପି, ଏମ୍ବିକେ ତଥା ମିଶନ ଶକ୍ତିର କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ବି ସୁଭଦ୍ରା ଯୋଜନା ପାଇଁ ଆବେଦନ କରିପାରିବେ। ଏହା ସହିତ ଆଉଟସୋର୍ସିଂ ସଂସ୍ଥାର କର୍ମଚାରୀ ବି ସୁଭଦ୍ରା ଯୋଜନାର ଲାଭ ପାଇପାରିବେ। ଜଣେ ମହିଳା 2024 ଜୁଲାଇ 1 ପରେ 21 ବର୍ଷ ଅତିକ୍ରମ କରିବେ ତେବେ ଯୋଜନାର ଅବଧିର ଅବଶିଷ୍ଟ ବର୍ଷଗୁଡ଼ିକ ପାଇଁ ତାଙ୍କୁ ବାର୍ଷିକ 10,000 ଟଙ୍କା ମିଳିବ, ଯାହାକୁ ନେଇ ସାରା ରାଜ୍ୟରେ ଖୁସିର ପରିବେଶ ରହିଛି। ସମସ୍ତେ ଏହାକୁ ସ୍ୱାଗତ କରୁଛନ୍ତି ଏବଂ ଯେଉଁମାନେ ହିତାଧିକାରୀ ରହିଛନ୍ତି ତା ଏହାର ଲାଭ ପାଇବା ପାଇଁ ବର୍ତ୍ତମାନ ତାଙ୍କ ପାଖରେ ସୁଯୋଗ ରହିଛି। ତେବେ କିଭଳି ଭାବରେ ସାରା ରାଜ୍ୟରୁ ପ୍ରତିକ୍ରିୟା ଆସୁଛି, କିଭଳି ଏହାକୁ ସ୍ୱାଗତ କରାଯାଉଛି, ଉତ୍ସାହ ରହିଛି ଏବଂ ସୁଭଦ୍ରାକୁ କିଭଳି ଭାବରେ ରାଜ୍ୟବାସୀଙ୍କର ଆଦର ମିଳୁଛି, ସେ ସମ୍ପର୍କରେ ଆଗକୁ ଆଲୋଚନା କରିବା। ଆମ ସହିତ ବାଲେଶ୍ୱରରୁ ଅଭିଜିତ ଦାସ ଯୋଡ଼ି ହେବେ, ଆମ ସହିତ ପାରଳା ଖେମୁଣ୍ଡିରୁ ଜିତେନ୍ଦ୍ର ବାରିକ ରହିଛନ୍ତି ଏବଂ ତପନ ଦାସ ଅନୁଗୁଳ ରହିଛନ୍ତି। ପ୍ରଥମେ ତପନ ଦାସଙ୍କ ନିକଟକୁ ଯିବା ପାଇଁ ଚାହିଁବି, କିଭଳି ଭାବରେ ସେଠି ପ୍ରତିକ୍ରିୟା ଆସୁଛି, କାରଣ ରାଜ୍ୟବ୍ୟାପୀ ଗୋଟେ ଉତ୍ସାହ ରହିଛି ଯେ ଆଜି ଯେଉଁ ଫର୍ମ ବିକ୍ରି ଆରମ୍ଭ ହୋଇଛି ଏବଂ ସେମାନେ ଏଥିରୁ ଲାଭ ପାଇପାରିବେ, କିଭଳି ଭାବରେ ପ୍ରତିକ୍ରିୟା ଆସୁଛି ଅନୁଗୁଳରୁ? ନିଶ୍ଚିତ ପକ୍ଷେ ଦେଖନ୍ତୁ କମଳାକାନ୍ତ, ଯେଉଁଭଳି ଭାବେ ନିର୍ବାଚନ ପ୍ରକ୍ରିୟା ପୂର୍ବରୁ ବିଜେପି ପକ୍ଷରୁ ଯେଉଁ ଘୋଷଣାନାମା ଜାରି କରାଯାଇଥିଲା ଏବଂ ସେହି କ୍ରମରେ ଯଦି ଦେଖିବା ସରକାର ଗଠନ ହେବା ପରେ ମୋହନ ସରକାର ପକ୍ଷରୁ ଏଇ ଯେଉଁ ଯୁଗାନ୍ତକାରୀ ପଦକ୍ଷେପ ଗ୍ରହଣ କରାଯାଇଛି, ନିଶ୍ଚିତ ପକ୍ଷେ ଏହାକୁ ନେଇକି ମହିଳାଙ୍କ ଭିତରେ ଉତ୍ସାହ ପରିଲକ୍ଷିତ ହୋଇଛି ଏବଂ ବିଭିନ୍ନ ସ୍ତରରେ ଯେହେତୁ ଆଜିଠାରୁ ଯେଉଁଭଳି ଭାବେ ପଞ୍ଜୀକରଣ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି, ଏହାକୁ ନେଇକି ବିଭିନ୍ନ ପଞ୍ଚାୟତ ଏବଂ ପୌରାଞ୍ଚଳରେ ମଧ୍ୟ ଉତ୍ସାହ ପରିଲକ୍ଷିତ ହେଉଥିବା ମଧ୍ୟ ଆମେ ଦେଖିବାକୁ ପାଇଛୁ। ବର୍ତ୍ତମାନ ଆମେ ରହିଛୁ ଅନୁଗୁଳ ଜିଲ୍ଲାର ବଅଁରପାଳ ବ୍ଲକ ଅନ୍ତର୍ଗତ କରଡ଼ାଗାଡ଼ିଆ ପଞ୍ଚାୟତରେ। କ୍ୟାମେରା ପର୍ସନ ଙ୍କୁ କହୁଛି, ସେ ଦେଖେଇବେ ଆପଣମାନଙ୍କୁ ସେ ଚିତ୍ର। ବର୍ତ୍ତମାନ ମୋ ସହିତ ଅନେକ ଗୁଡ଼ିଏ କରଡ଼ାଗାଡ଼ିଆ ପଞ୍ଚାୟତର ମହିଳାମାନେ ଯୋଡ଼ି ହୋଇଛନ୍ତି, ସେମାନଙ୍କର ଆମେ ସିଧାସଳଖ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। କ'ଣ କହିବେ, କ'ଣ ଆପଣ ନାଁ କହିଲେ? ମୋ ନାଁ ରୋଜାଲିନ ଦାସ। ଏଇ ଯେଉଁ ଯୋଜନା ପ୍ରଣୟନ ହେଉଛି ବା ଯେଉଁ ନିଷ୍ପତ୍ତି ନିଆହେଇଛି ସରକାରଙ୍କ ପକ୍ଷରୁ ଏହାକୁ କାର୍ଯ୍ୟକାରୀ କରିବା ପାଇଁ ଆଜିଠାରୁ ପଞ୍ଜୀକରଣ ପ୍ରକ୍ରିୟା ହେବ, ମହିଳାମାନଙ୍କ କେତେ ଉତ୍ସାହ ପରିଲକ୍ଷିତ ହେଉଛି? ମହିଳାମାନଙ୍କ ଭିତରେ ବହୁତ ଉତ୍ସାହ ଅଛି। ବିଜେପି ତା'ର ଇଲେକ୍ସନ୍ ଆଗରୁ ଇସ୍ତାହାରରେ ଯେଉଁ ପ୍ରକାର ପ୍ରତିଶ୍ରୁତି ମହିଳାମାନଙ୍କୁ ଦେଇଥିଲେ ଯେ ଯଦି ବିଜେପି ସରକାର ଆସିବ ଓଡ଼ିଶାରେ ତ ପ୍ରତ୍ୟେକ ମହିଳାକୁ ସୁଭଦ୍ରା ଯୋଜନାରେ 50,000 ଟଙ୍କା ତାଙ୍କ ଏକାଉଣ୍ଟକୁ ଦେବେ, ତ ସରକାର ଆସିଲାର 2 ମାସ ଭିତରେ କେଉଁ ସରକାର ଏ କାମ କରିନଥିବେ? ଯେଉଁ ବିଜେପି ସରକାର, ମୋହନ ସରକାର ଯେଉଁ ଯୁଗାନ୍ତକାରୀ ପଦକ୍ଷେପ ନେଲେ, ଯେଉଁ ଭାରତ ଆମର ଯେଉଁ ମନ୍ତ୍ରୀ ଅଛନ୍ତି ପ୍ରଭାତୀ ପରିଡ଼ା, ସେ ମନ୍ତ୍ରୀ, ବିଭାଗୀୟ ମନ୍ତ୍ରୀ ବିଧାନସଭାରେ ଏହାକୁ ଆଗତ କଲେ ଓ ବିଲ୍ ପାସ୍ ହୋଇଗଲା। 1 କୋଟିରୁ ଅଧିକା ମହିଳାକୁ ଓଡ଼ିଶାରେ 50,000 ଟଙ୍କା ତାଙ୍କ ଏକାଉଣ୍ଟକୁ ଦେବେ ଓ 2ଟା କିସ୍ତିରେ ବର୍ଷକୁ ଦେବେ, ଗୋଟିଏ ହେଲା ରାକ୍ଷୀ ପୂର୍ଣ୍ଣିମା, ଗୋଟିଏ ହେଲା ଆନ୍ତର୍ଜାତିକ ମହିଳା ଦିବସରେ ଦେବେ। 5 ବର୍ଷରେ 50,000 ଟଙ୍କା ଦେବେ ବୋଲି ଏହି ପ୍ରତିଶ୍ରୁତି ଆମ ବିଭାଗୀୟ ମନ୍ତ୍ରୀ ଓ ମୋହନ ସରକାର ଦେଇଛନ୍ତି। ଏହାକୁ ନେଇକି ମହିଳାମାନଙ୍କ ଭିତରେ ବହୁତ ଉତ୍ସାହ ଅଛି, ଯାହାର ଆରମ୍ଭ ବି ହୋଇଗଲାଣି, ଆଜିଠୁ ପ୍ରକ୍ରିୟା ଆରମ୍ଭ ହୋଇଗଲାଣି। ପ୍ରତ୍ୟେକ ଅଙ୍ଗନବାଡ଼ି କେନ୍ଦ୍ର, ବ୍ଲକ, ଜନସଭା କେନ୍ଦ୍ରରେ ଏସବୁ କାର୍ଯ୍ୟକ୍ରମ ବି ଆରମ୍ଭ ହୋଇଗଲାଣି, ଫର୍ମ ଆସିଗଲାଣି, ଅଙ୍ଗନବାଡ଼ି ଦିଦିମାନେ ଏ ଫର୍ମ ବି ଯୋଗାଇ ଦେଲେଣି, ଯେଉଁଥିଲାଗି ମହିଳାମାନେ ଏହାକୁ ପାଇକି ତାଙ୍କ ମନ ଭିତରେ ବହୁତ ଉତ୍ସାହ ଅଛି। ତାଙ୍କୁ ଗୋଟେ ଉପହାର ସ୍ୱରୂପ ମୋହନ ସରକାର 50,000 ଟଙ୍କା ଦେବେ, ପ୍ରତ୍ୟେକ ମହିଳା ଏହାକୁ ନେଇକି ଉତ୍ସାହରେ ମୋହନ ସରକାରକୁ ଧନ୍ୟବାଦ ଦେଇଛନ୍ତି, ମୁଖ୍ୟମନ୍ତ୍ରୀକୁ ଧନ୍ୟବାଦ ଦେଇଛନ୍ତି, ପ୍ରଭାତୀ ପରିଡ଼ାକୁ ଧନ୍ୟବାଦ ଦେଇଛନ୍ତି। ତ ମହିଳାମାନଙ୍କ ଭିତରେ, ମୋ ପଞ୍ଚାୟତରେ ମୁଁ ଯାହା କହୁଛି, ମହିଳାମାନଙ୍କ ଭିତରେ ବହୁତ ଉତ୍ସାହ ଅଛି। ନିଶ୍ଚିତ ପକ୍ଷେ ମହିଳାମାନଙ୍କ ଭିତରେ ଉତ୍ସାହ ଅଛି। ଆଉ ଗୋଟେ ପ୍ରତିକ୍ରିୟା ନେବା, ସ୍ଥାନୀୟ ୱାର୍ଡ ମେମ୍ବର ଆମ ସହିତ ଯୋଡ଼ି ହୋଇଛନ୍ତି, ଆପଣଙ୍କର ଯେଉଁ ପଞ୍ଚାୟତ ରହିଛି କଡ଼ାଗଡ଼ିଆ ପଞ୍ଚାୟତ ବା ଆପଣଙ୍କର ଯେଉଁ ୱାର୍ଡ ରହିଛି, ଏଠି ଯେଉଁ ମହିଳାମାନେ ରହିଛନ୍ତି, ଆଜି ଆପଣ ଜାଣିଛନ୍ତି ଆଜିଠାରୁ ପଞ୍ଜୀକରଣ ପ୍ରକ୍ରିୟା ଆରମ୍ଭ ହେଉଛି, କେମିତି କ'ଣ ସବୁ କାମ ଚାଲୁଛି? ଅଙ୍ଗନବାଡ଼ି କେନ୍ଦ୍ରରେ ଫର୍ମ ମିଳିବ, ସେଠୁ ନେଇ ଫର୍ମ ଫିଲ୍ଅପ୍ କରିକି ଜନସେବା କେନ୍ଦ୍ର, ମୋ ସେବା କେନ୍ଦ୍ର ଆପଣ ହେଡ଼୍ରେ ଇଏ କରିପାରିବେ, ଚାଲିଛି। ଏଇ ଯେଉଁ ସୁଭଦ୍ରା ଯୋଜନାରେ ଆପଣ ଭାବୁଛନ୍ତି ଯେଉଁ ମହିଳାମାନେ ଲାଭବାନ ହେବେ ବୋଲି? ନିହାତି ଲାଭବାନ, ଇଲେକ୍ସନ୍ ପୂର୍ବରୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ସେଇଟା ସରକାର ପୂରଣ କରିଛନ୍ତି। ପ୍ରତ୍ୟେକ ମହିଳାମାନଙ୍କୁ ମିଳିବ ବର୍ଷକୁ 2 ଥର 5,000, 5 ବର୍ଷରେ 50,000 ମିଳିବ, ସେଇଟା ନେଇକି ଆମେ କିଛି କରିପାରିବୁ ସେଇ ପଇସାରେ ନିଜେ। ଠିକ୍ ଅଛି, ଆଉ କିଛି ପ୍ରତିକ୍ରିୟା ମଧ୍ୟ ନେବା ପାଇଁ ଚେଷ୍ଟା କରିବା, କ'ଣ ଆପଣ ନାଁ କହିଲେ? ଭାଗ୍ୟଲକ୍ଷ୍ମୀ ତୁଙ୍ଗ। ଏଇ ଯେଉଁ ବର୍ଷକୁ ବର୍ତ୍ତମାନ ଯେଉଁ 10,000 ଟଙ୍କା ଲେଖାଏଁ 5 ବର୍ଷ ପର୍ଯ୍ୟନ୍ତ ମିଳିବ ମହିଳାମାନଙ୍କୁ, ମିଳିବ 21 ବର୍ଷରୁ ଉର୍ଦ୍ଧ ଯାହା କୁହାଯାଉଛି, ଏବଂ
বিশেষ ভাবে ক্যাটেগরি কয়েছে কেউ কেউ মানে পাইবে এই যে পয়সাটি আপনার মিলিব উপহার স্বরূপ গোটে কুহযাচ্ছি গোটে সপোর্ট আকারে আপনার দিয়াযাব আপনার জন মহিলা হিসাবে আপনার এই যে পয়সা পাইবে এখন এই কত খুশি অনেক বা এখন কি কন করবে বলে আপনার ভাবছেন এই মিলিলে সুভদ্রা যোজনার পয়সা মিলিলে আমি বহুত খুশি হবু আউ ইয়াকু মধ্যে বি আমি কামরে বি মধ্যে লগাইবু কামরে লগাইলে নিজ পরিবার নিজর কিছু পরিবার পোষণ মানে বঞ্চাই পারিবু আউ আমি বি বহুত খুশি বি মধ্যে হই পারিবু এই সুভদ্রা যোজনা পাই ঠিক আছে আউ আউ কিছু মধ্যে কমলাকান্ত প্রতিজ্ঞা নবা আপন ঠাউ জানিয়া পেন আমি কোন আপন না কইলে স্বাগতিকা তুঙ্গ আচ্ছা এই যে সরকার যে যোজনা করছেন যে বর্ষকু আপনার বর্তমান 10,000 লেখা পাইবে ইয়ে হচ্ছে ওড়িশার ইয়ে হচ্ছে প্রথম যোজনা পূর্বর এত সরকার যা পরে এভাবে কোণী যোজনা হয়ে কি ডাইরেক্ট কোণী মহিলা মানুষ সিধা সড়ক পয়সা যোগাই দেওয়া সহায়তা উদ্দেশ্যে আপনি কি কোণ কে চাইবে এই সুভদ্রা যোজনা মোহন মাঝি যেগুলা করছেন বহু বড়া মহিলা মানুষ বিভিন্ন প্রকার সুবিধা আনি দিয়েছেন সুভদ্রা যোজনা যোগ আমি বহুত খুশি আছি সুভদ্রা যোজনা ইয়ে যোগ এটিকি এই যে পয়সাটা পাইবে ধরুন তো আপনার বর্ষক বর্তমান 10,000 টাকা পাইবে গোটে সপোর্ট আকারে সহায়তা আকারে দিয়া যাচ্ছে তো এখন নিয়ে আপনার কোণ করবে মুই এখন নিয়ে গোটে ব্যবসায় কামরে তাহাকে লগাই পারিবি বি আপন একা না আপন ধরুন আপন সাই পড়িশারে বি আপন মহিলা মানক সাই মিশুথিবে বা আপন ঘরে বি আপন মহিলা মানে থিবে আপন মানে এই যোজনা কো নেই কি অন্য মানক মধ্য কহুচন্তি কি বা আপন হ্যাঁ ইহা কো নেই কি একজুট হই কি মহিলা মানে বি গটে প্রকার বিজনেস আমে কামরে লগাই পারিবো সে অর্থ কো নেই কি তো সেইটা গটে সুবিধা সুভদ্রা যোজনার ভাচর পয়সা জুডা মিলিব আম পাই আও নিশ্চিতপক্ষে ইয়ে কমলাকান্ত আমি কিছু প্রতিজ্ঞা নৌলে এবং পরবর্তী সময় মধ্যে কিছু প্রতিজ্ঞা নেবা কোণ আপনার না কইলে আমি তো যেতবে আমার সরকার আসলে এঠিকি তা আমি সেত বহু খুশি লু সে যা যা প্রতিশ্রুতি বহু খুশি অনুভব করছিল কিন্তু এত শীঘ্র সে আমার ছেড়ে পূরণ করবে সেপা তো আমি বিশ্বাস বি করু কিন্তু এবে যে আসলে আজ 1 তারিখে সে যোজনা লাগু হয়ে গলা তো সেপা তো আমি শুনিকি আমি সমস্ত গ্রাম এই যে কন্ডাগাড়া পঞ্চায়েত বাসি বহু মানে খুশি অনুভব করছু পাড়াখেমুন্ডি নেই যাচ্ছু জিতেন্দ্র যদি আপনার ভিডিওটি ভাল লাগিলা তবে আমার চ্যানেলকে লাইক শেয়ার ও সবসক্রাইব করা জমা বি ভুলন্তু নাহিঁ।